12 ବର୍ଷ ପରେ ଭାରତ ମାଟିରେ ସିରିଜ ଜିତି ଇତିହାସ ରଚିଲେ ନ୍ୟୁଜିଲାଣ୍ଡ। ହଁ ଫ୍ରେଣ୍ଡସ୍, ଭାରତ ବିପକ୍ଷ ଟେଷ୍ଟ ସିରିଜରେ ଦ୍ୱିତୀୟ ମ୍ୟାଚକୁ ଜିତି ନେଇଛି ନ୍ୟୁଜିଲାଣ୍ଡ। ଫଳରେ ଦଳରେ 12 ବର୍ଷ ପରେ ଭାରତ ମାଟିରେ ସିରିଜ ଜିତି ଇତିହାସ ରଚିଛି। ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡ ଏଭଳି କାରନାମା କରିଥିବା ବେଳେ ଭାରତ ଲଗାତାର ଟେଷ୍ଟ ସିରିଜ ଜିତିବାର ଧାରା ମଧ୍ୟ ଭାଙ୍ଗି ଯାଇଛି। 2012ରୁ 2013 ମଧ୍ୟରେ ଇଂଲଣ୍ଡ ଓ ଭାରତ ଟେଷ୍ଟ ସିରିଜ ହୋଇଥିଲା। ସେତେବେଳେ ଇଂଲଣ୍ଡ ଭାରତ ଗସ୍ତକୁ ଆସି ଇଂଲଣ୍ଡ ଭାରତକୁ ଟେଷ୍ଟ ସିରିଜ ହରାଇଥିଲା। ଏହା ପରଠାରୁ ଭାରତ ଟିମ୍ ଘରୋଇ ମାଟିରେ କୌଣସି ସିରିଜ କୌଣସି ଟେଷ୍ଟ ମ୍ୟାଚ୍ ପରାଜୟ ହୋଇନଥିଲା। ହେଲେ ଏଥିରେ ଏବେ ବ୍ରେକ୍ ଲାଗିଛି। ନ୍ୟୁଜିଲାଣ୍ଡ ଟେଷ୍ଟ ମ୍ୟାଚରେ ଭାରତକୁ ହରାଇ ନୂତନ ଇତିହାସ ସୃଷ୍ଟି କରିଛି। ସେହିଭଳି ରୋହିତ ଶର୍ମାଙ୍କ ଅଧୀନରେ ଟିମ୍ ଇଣ୍ଡିଆ ଘରୋଇ ମାଟିରେ ଚତୁର୍ଥ ଥର ପାଇଁ ପରାଜୟ ହୋଇଛି। ସେ ଏବେ ଭାରତ ପାଇଁ ସବୁଠାରୁ ଅଧିକ ଟେଷ୍ଟ ମ୍ୟାଚ୍ ହାରିବା ମାମଲାରେ ସଂଯୁକ୍ତ ଦ୍ୱିତୀୟ ଭାରତୀୟ ଅଧିନାୟକ ପାଲଟି ଯାଇଛନ୍ତି। ପୁଣେରେ ଖେଳାଯାଇଥିବା ମ୍ୟାଚରେ ନ୍ୟୁଜିଲାଣ୍ଡ ଦଳ ଏହି ମ୍ୟାଚରେ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ପ୍ରଥମ ଇନିଂସରେ ନ୍ୟୁଜିଲାଣ୍ଡ ଦଳ 259 ରନ୍ କରିଥିଲା। ଜବାବରେ ଟିମ୍ ଇଣ୍ଡିଆ 156 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଇନିଂସରେ ଜବରଦସ୍ତ ପ୍ରଦର୍ଶନ କରି 255 ରନ୍ କରିବାରେ ସଫଳ ହୋଇଥିଲା। ଏମିତିରେ ଭାରତକୁ 359 ରନ୍ର ଟାର୍ଗେଟ୍ ମିଳିଥିଲା। ହେଲେ ଯଶସ୍ୱୀ ଜଦେଜାଙ୍କୁ ଛାଡ଼ି ଅନ୍ୟ ବ୍ୟାଟ୍ସମ୍ୟାନ୍ ବିଫଳ ହେବାରୁ ଦଳକୁ ପରାଜୟ ହେବାକୁ ପଡ଼ିଛି। ନ୍ୟୁଜିଲାଣ୍ଡ 2-0ରେ ସିରିଜ ଆଗୁଆ ହୋଇଛି। ଏହା ସହିତ ନ୍ୟୁଜିଲାଣ୍ଡ ବଡ଼ ରେକର୍ଡ କରିଛି। ଦଳର 59 ବର୍ଷରେ ପ୍ରଥମ ଥର ପାଇଁ ଭାରତ କୌଣସି ଟେଷ୍ଟ ସିରିଜରେ ବିଜୟୀ ହୋଇଛି। ଟମ୍ ଲାଥନଙ୍କ ଅଧୀନରେ ଏହି କମାଲ କରିଛି ନ୍ୟୁଜିଲାଣ୍ଡ ଦଳ। ଦଳର ମଧ୍ୟ ପ୍ରଥମ ମ୍ୟାଚ୍ ଜିତି 36 ବର୍ଷ ପରେ କୌଣସି ଟେଷ୍ଟ ମ୍ୟାଚ୍ ଜିତିଥିଲା। ଭାରତରେ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ପରାଜୟ ପରେ ଭାରତ ନିଜ ଦେଶରେ 4331 ଦିନ ପରେ ଟେଷ୍ଟ ସିରିଜରେ ପରାଜୟ ହୋଇଛି। ଭାରତ ଟେଷ୍ଟ ସିରିଜରେ ବିଜୟୀ ହେବା ପାଇଁ ନ୍ୟୁଜିଲାଣ୍ଡକୁ 59 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। ଏହି ମ୍ୟାଚରେ ଦମଦାର ବୋଲିଂ ପାଇଁ ଷ୍ଟାର୍କଙ୍କୁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଭାବେ ବିବେଚିତ କରାଯାଇଛି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।